ଖୁବ୍ଶୀଘ୍ର ହିନ୍ଦୀରେ ମୁକ୍ତିଲାଭ କରିବ ଓଡ଼ିଆ ଚଳଚ୍ଚିତ୍ର ଦମନ। ସାରା ଦେଶ ଦେଖିବ ଓଡ଼ିଶାର ଦୁର୍ଗମ ଅଞ୍ଚଳର ସତ କାହାଣୀ। ଏହାର ଦାୟିତ୍ୱ ନେଇଛି ପାନୋରମା ଷ୍ଟୁଡିଓ। ଏନେଇ ଗୁରୁବାର ଚୁକ୍ତି ସ୍ୱାକ୍ଷରିତ ହୋଇଥିବା କହିଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ଦେବୀପ୍ରସାଦ ଲେଙ୍କା। ରିଲିଜ୍ ହେବା ପରେ ଫିଲ୍ମକୁ ବେଶ୍ ପସନ୍ଦ କରିଥିଲେ ଲୋକେ। ମାଲକାନଗିରି ବିଛିନ୍ନା ଅଞ୍ଚଳରେ ଅନ୍ଧବିଶ୍ୱାସର ଇନ୍ଦ୍ରଜାଲକୁ ଭେଦ କରି ଚିକିତ୍ସା ବିଜ୍ଞାନ ପ୍ରତି ବିଶ୍ୱାସ ଜନ୍ମାଇବାରେ ସଫଳ ହୋଇଥିବା ଜଣେ ଡାକ୍ତରଙ୍କ ସଂଘର୍ଷର କାହାଣୀ ହେଉଛି ଦମନ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ନିଜର ଅସ୍ତିତ୍ୱ ହରାଉଥିବା ବେଳେ ସଫଳତାର ନୂଆ ସ୍ୱପ୍ନ ଦେଖାଇଛି ଦମନ ଫିଲ୍ମ। ହିନ୍ଦୀରେ ରିଲିଜ୍ ପରେ ଦେଶବାସୀ ଏହାକୁ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଫିଲ୍ମ ନିର୍ଦ୍ଦେଶକ।